ସେଦିନ ଥାଏ ରବିବାର, ସମୟ 11:30। ସିକ୍ୟୁରିଟି ପାଖରୁ 203 ନମ୍ବର ଫ୍ଲାଟ୍ ପଚାରି ନିହାର ପହଞ୍ଚି ଯାଇଥିଲେ ନୂଆ ବାନ୍ଧବୀ ଶେଫାଳିଙ୍କ ଘରେ। ଶେଫାଳି ନ୍ୟୁଜ୍ କଭରେଜ୍ ପାଇଁ ଶହୀଦନଗର ଯାଇଛନ୍ତି ଶୁଣି ଟିକେ ବ୍ୟସ୍ତ ହୋଇପଡ଼ିଲେ ନିହାର। କିନ୍ତୁ ଶେଫାଳିଙ୍କ ବାନ୍ଧବୀ ନିହାରଙ୍କୁ ଡ୍ରଇଂ ରୁମ୍ରେ ବସିବାକୁ କହିଲେ। ଆଜି ହେଉଛି ଜୁନ୍ 9 ତାରିଖ, ଶେଫାଳିର ଜନ୍ମଦିନ। ନୂଆ ବାନ୍ଧବୀ ହିସାବରେ ଶେଫାଳିଙ୍କ ପ୍ରତି ନିଜର କର୍ତ୍ତବ୍ୟ ଭାବି ଆଣିଥିବା ଫୁଲ ତୋଡ଼ା ଆଉ କେକ୍ଟିକୁ ଟେବୁଲ ଉପରେ ରଖିଦେଲେ ନିହାର। ହଠାତ୍ ପାଖରେ ଥିବା ଟେବୁଲ ଉପରେ ଥୁଆ ହୋଇଥିବା ଡାଏରୀ ଉପରେ ନଜର ପଡ଼ିଲା ନିହାର। ଅତି ଆଗ୍ରହର ସହ ଡାଏରୀଟି ଖୋଲିଦେଲା ବେଳକୁ ନିହାର ଦେଖିବାକୁ ପାଇଲେ, ଡାଏରୀର ପୃଷ୍ଠାଟି ଯେମିତି ପାଣି ପଡ଼ି ରଙ୍ଗହୀନ ହୋଇଯାଇଛି। ଆଉ ପଢ଼ିବାରୁ ଜାଣିବାକୁ ପାଇଲେ, ସେଦିନ ଶେଫାଳି ତାର ମା ପାଖକୁ ଖଣ୍ଡେ ଚିଠିଟେ ଲେଖିଛି ଆଉ ତାରି ଭିତରେ ଭାବବିହ୍ୱଳ ହୋଇ ଲୁହ ସବୁ ନିଗାଡ଼ି ଦେଇଛି। ସେଦିନ ଚିଠିରେ ଲେଖା ଥିଲା, "ବୋଉଲୋ, ଆଜି ହେଉଛି ମୋର ଜନ୍ମଦିନ। ଘରେ ଥିଲେ କେତେ କ'ଣ କରିନଥାନ୍ତୁ ତୁ। ମୋର ଜନ୍ମଦିନ ବୋଲି ତୋତେ ରାତିରେ ନିଦ ହୋଇନଥାନ୍ତା। କେମିତି ରାତି ପାହିବ ଆଉ ସକାଳ ହେବ, ମୋ ଜନ୍ମଦିନ ପାଇଁ ପିଠା କ୍ଷୀରି କରିବୁ ବୋଲି। ହଁ ଲୋ ବୋଉ, ଆଜି ତୋର ସେଇ ପିଠା କ୍ଷୀରି ଆଉ ତୋ କଥା ଭାରି ମନେ ପଡ଼ୁଛି ଆଉ ଗାଁକୁ ଯିବାକୁ ବହୁତ ଇଚ୍ଛା ହେଉଛି। ହେଲେ ଏଠି ସହରକୁ ଆସିବା ଆଜକୁ 6 ମାସ ବିତିଗଲାଣି ଯେ, ଏତେ ବଡ଼ ବଡ଼ କୋଠା, ରାସ୍ତା, ହେଲେ ଆମ ଗାଁ ଭଳି ଆତ୍ମୀୟତା ନାହିଁ। ଏଠି କେହି କାହାର ନୁହେଁ ଲୋ ବୋଉ। ଏଠି ପ୍ରତି ସମୟରେ ବଳାତ୍କାର, ଚୋରି, ଡକାୟତ ହୁଏ ଆଉ ପଇସାର ଲୋଭ ଯେମିତି ମଣିଷକୁ ମେସିନ୍ କରିଦେଇଛି। ସକାଳୁ ଉଠି ତୁ ଯେମିତି ନାଲି ଚାହା କରି ପିଉ ନା, ଏଠି ସେସବୁ ନାହିଁ ଲୋ। ଏଠି ସବୁ ଗ୍ରୀନ୍ ଟି ଆଉ କଫି, ସେ ପୁଣି ମେସିନ୍ ତିଆରି କରୁଛି। ହେଲେ କାହିଁକି କେଜାଣି ଆଜି ଆମ ଗାଁ କଥା ଭାରି ମନେ ପଡ଼ୁଛି ଆଉ ଗାଁକୁ ଯିବାକୁ ଭାରି ଇଚ୍ଛା ହେଉଛି। ଆଉ ମୋର ସେଇ ଗାଁ ସାଙ୍ଗମାନଙ୍କ କଥା ବି ଭାରି ମନେ ପଡ଼ୁଛି। ହେଲେ ମୁଁ କିନ୍ତୁ ଯାଇପାରିବିନି, ତୁ ଜାଣିଛୁ। ମୋତେ ଯେତେ କଷ୍ଟ ହେଲେ ବି ମୁଁ ରିପୋର୍ଟର ହେବି ଆଉ ଦେଖିବୁ, ମୁଁ ବଡ଼ ଚାକିରି କରିବି ଆଉ ଏଠିକି ତୋତେ ନେଇ ଆସିବି। ବେଙ୍ଗୁଲି ଆଉ ସିପୁନକୁ ଏଠି ପାଠ ପଢ଼େଇବି। ଆଉ ମୋ ଉପରେ ରାଗିବୁନି ଲୋ ବୋଉ, ସେଦିନ ରାଗି କରି ଘରୁ ପଳେଇ ଆସିଥିଲି ବୋଲି।" ବାସ୍, ସେତିକିରେ ଶେଫାଳି ହଠାତ୍ ପହଞ୍ଚିଗଲେ ଆଉ ସାମ୍ନାରେ ନିହାରକୁ ଦେଖି ଟିକେ ଅବାକ ହୋଇପଡ଼ିଲେ ଆଉ ନିଜ ଡାଏରୀ ନିହାରଙ୍କ ହାତରେ ଦେଖି ଅପ୍ରସ୍ତୁତ ହୋଇ ପଚାରିଲେ, "ଆପଣ ଏଇଟା କେଉଁଠୁ ପାଇଲେ?" "ଏଇଠି ଥୁଆ ହୋଇଥିଲା ତ, ପଢ଼ିଦେଲି ଟିକେ।" ଯଦିଓ ସେଦିନ କଥା ସେଇଠି ସରିଯାଇଥିଲା, ହେଲେ ଶେଫାଳିଙ୍କ ପ୍ରତି ନିହାରଙ୍କ ମନରେ ଉଙ୍କି ମାରିଥିଲା ହଜାର ପ୍ରଶ୍ନ, ଯେଉଁ ପ୍ରଶ୍ନର ଉତ୍ତର ହୁଏତ ଆଜି ଯାଏଁ ଖୋଜି ପାଇନଥିଲେ ନିହାର। ଆଉ ଅଧାପଢ଼ା ଡାଏରୀଟି ଯେମିତି ଗୁମୁରି ଗୁମୁରି କାନ୍ଦୁଛି ନିଜ ବୋଉକୁ ଆଉ ଗାଁକୁ ମନେ ପକାଇ। ହେଲେ ଏତେ ସବୁ ଦୁଃଖକୁ ଜାବୁଡ଼ି ଧରିଥିବା ଶେଫାଳି ଯେ ହସୁଛି ଆଉ ନୂଆ ଏକ ସହରରେ ଖୋଜୁଛି ନିଜର ଠିକଣା, ଆଉ ପାଇବ ସେ ନିଶ୍ଚିନ୍ତ। ମନର କୁହ ତାକୁ ଗଢ଼ି ତୋଳିଛି ଏକ ଅଭେଦ୍ୟ ଦୁର୍ଗ ପରି। ବିଜୟ ତାର ନିଶ୍ଚିନ୍ତ।